ଭାଇ, ଆପଣଙ୍କ ପରିଚୟ? ମୋ ପରିଚୟ ହେଉଛି ତାରିଣୀ କୁଁୱର ବାବୁ, ଗ୍ରାମ ପଟିସାରୀ, ବ୍ଲକ ବଡ଼ସାହି, ପଞ୍ଚାୟତ ବି ବଡ଼ସାହି ନା ପଟିସାରୀ, ଆଉ ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ। ଆଜ୍ଞା, ଆପଣ ଚାଷ କରିବା ପାଇଁ କେମିତି ମନ ବଳିଲେ? ଚାଷ କରିବାଟା ଯେତେ ଦୂର ଆମେ ପ୍ରଥମେ ବାହାରେ ଦାଦନ ଶ୍ରମିକ ହିସାବରେ କାମ କରୁଥିଲୁ। ତାପରେ ଯେତେବେଳେ ଘରକୁ ଆସିଲୁ, ଦେଖିଲୁ ଜମିବାଡ଼ି ତ ଆଗରୁ ଆମର ବହୁତ ଥିଲା। ତାପରେ ସବୁଦିନ ତ ଦାଦନ ଶ୍ରମିକ ଭାବରେ ବାହାରେ ଖଟି ପାରିବିନି। ତେଣୁ ବେଳ ହଉ ଗୋବିନ୍ଦ ସୁମର, ମୁଁ ଚିନ୍ତା କଲି, ଯଦି ମୁଁ ଚାଷରେ ସେଟିଂ ହେଇଯାଏ ଏବଂ ଚାଷ କରେ, ତାହେଲେ ମୁଁ ଏଥିରେ ବି ରୋଜଗାର କରି ବାହାରକୁ ଯାଇ ଯିବା ପାଇଁ ପଡ଼ିବନି। ତେଣୁକରି ଧୀରେ ଧୀରେ ଚାଷୀ ଭାଇମାନେ ସବୁ ଚାଷ କରନ୍ତି, ଆମର ବି ଜମି, ମୁଁ ନିଜେ ତାଙ୍କ ପାଖରେ ଚାଷ ଆରମ୍ଭ କଲି। ସେ ଚାଷୀ ଭାଇଙ୍କ ସହିତ ମିଶିଲି ଏବଂ ସମସ୍ତଙ୍କ ପାଖରୁ ଟିକେ ଟିକେ ଶିଖି ଶିଖି ଚାଷରେ ମୋର ମନ ବଳିଛି ଏବଂ ଚାଷ କରୁଛୁ ବର୍ତ୍ତମାନ। ଆପଣ ଏଇଟା କେତେ ଏରିଆରେ କ'ଣ କ'ଣ ଚାଷ କରିଛନ୍ତି ଆଉ ପାଣିର ସୁବିଧା କେମିତି କରେଇଛନ୍ତି? ଏଇଟା ଆମର ପ୍ରାୟ 10 ଏକର ଏରିଆ ହେବ। ସେଥିରେ ମୁଁ ଚାଷ କରୁଛି, ମୋ ଚାଷୀ ଭାଇ କିଛି ମୋ ସହିତ ସହଯୋଗ କରୁଛନ୍ତି, ସେମାନେ ମୋ ସହିତ ମିଶିକି ଚାଷ କରୁଛନ୍ତି ଏବଂ ଏ ପାଣି ଦ୍ୱାରା ଆମେ ପରିବା ଚାଷ, ସବୁ ପ୍ରକାର ପରିବା ଚାଷ ଆମେ କରିପାରୁଛୁ। ଆଉ ଯେତେ ଦୂର ଏଇ ପାଣିର ସୁବିଧା କରିବାଟା ମୋତେ 5 ବର୍ଷରୁ ଉପରେ ଲାଗିଥିଲା ଆଉ ବହୁତ କଷ୍ଟ ଲାଗିଥିଲା। କାରଣ ଆମେ ହେଲେ ଦାଦନ ଶ୍ରମିକ, ଦ୍ୱିତୀୟ ଘରକୁ ଆସିଲେ ଆମେ ସେଠି ଏମିତି ଶିଖିକି ଆସିଛୁ, କାମ କରି ହିଁ ବଞ୍ଚିବୁ, କାମ କରିବୁ। ଫାଇନାଲି ପାଣି ସୁବିଧା କରିକି ଏବେ ପାଖାପାଖି କେତେ ଏକରରେ ଜମିରେ ଆପଣ ଧାନ ଆଉ ପରିବା ସବୁ ଚାଷ କରୁଛନ୍ତି? ଆମେ ହାରାହାରି ବର୍ତ୍ତମାନ 10 ଏକର ପରିବା ଏମିତି ମିଶେଇକି 13-14 ଏକର କରୁଛୁ, କିନ୍ତୁ ଅଧିକା ହେଇପାରିବ। ଆଉ ଚାଷୀ ଭାଇମାନେ ଯଦି ବାହାରନ୍ତେ, ଆମ ସହିତ ମିଶନ୍ତେ, ତାହେଲେ ସେମାନେ ମଧ୍ୟ ଚାଷ କରିପାରନ୍ତେ। ଆପଣ ଏ ଯେଉଁ ଗୋରୁ ଗାଈ ବର୍ଷ ସାରା ମୁଣା ହେବା ଉପରେ ଯେଉଁ ମୁଣା ହେଉନି, ଆଉ ବାକି ଯେଉଁ ଆପଣ ଏଇ ଖରାଦିନେ ଧାନ ଚାଷ କରୁଛନ୍ତି କି ପନିପରିବା ଚାଷ କରୁଛନ୍ତି, ଆପଣ କେମିତି ବାଡ଼ ସବୁ ମ୍ୟାନେଜ୍ କରୁଛନ୍ତି? ମ୍ୟାନେଜ୍ ପ୍ରଥମେ ତ ବହୁତ ହଇରାଣ ହେଉଥିଲୁ, ଜାଲ ବେଢ଼ିକି କରୁଥିଲୁ। ଆଉ ଏଠି କୌଣସି ନିୟମ କାନୁନ ନାହିଁ। ଆମେ ଯାହା ଦେଖୁଛେ, ଗୋରୁ ମନ ଇଚ୍ଛା କିଏ ଛାଡ଼ି ଦେଉଛୁ, ଛେଳି ଛାଡ଼ି ଦେଉଛୁ। କାହାକୁ କହିଲେ ସେମାନେ ଝଗଡ଼ା ମଧ୍ୟ ପିଟିବା ମାରିବା ପର୍ଯ୍ୟନ୍ତ ଆସିଯାଆନ୍ତି। ଏଠି ଆମେ ଭାବୁଛେ କୌଣସି ନିୟମ କାନୁନ ଆମ ଗଭର୍ଣ୍ଣମେଣ୍ଟର ବି ନାହିଁ, ପ୍ରଥମରୁ ବି ଦେଖି ଆସୁଛେ ନାହିଁ। କିନ୍ତୁ ଆମେ ସେଇଠୁ ଚିନ୍ତା କଲୁ, ମୋବାଇଲ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଏବଂ ଅନେକ ଜାଗାରେ ଯାଇକି ଦେଖିଲୁ ମଧ୍ୟ, ଆମେ ଚାଷକୁ ଇମ୍ପ୍ରୁଭ୍ କରିବୁ କେମିତି। ତେଣୁକରି ଆମେ ତା ପାଇଁ ଚିନ୍ତା କଲୁ, ଦେଖିଲୁ ସୋଲାର ଝଟକା, ଯେଉଁଟାକି ଆମ ଗଭର୍ଣ୍ଣମେଣ୍ଟ ସ୍ୱୀକୃତି ଦେଇଛନ୍ତି ପ୍ରତ୍ୟେକ ଚାଷୀ ଭାଇମାନେ କିନ୍ତୁ solar ଝଟକା। ଗଭର୍ଣ୍ଣମେଣ୍ଟ ସ୍ୱୀକୃତି ଦେଲେ ବି ଆପଣଙ୍କୁ ଗଭର୍ଣ୍ଣମେଣ୍ଟରୁ କିଛି ପ୍ରକୃତରେ ସାହାଯ୍ୟ, ପରିଚାଳନା ଆଉ ଏଇ ବାଡ଼ ପାଇଁ ପଇସା ମିଳୁଛି କି? ନା, ସେମିତି କିଛି ସାହାଯ୍ୟ ମିଳୁନି ଗଭର୍ଣ୍ଣମେଣ୍ଟରୁ। ଆଉ ତେଣୁକରି ଅଫିସର ମାନେ ତ ବହୁତ, ସେମାନେ ଚାହାନ୍ତିନି। ଆମେ ତ ଚାହୁଁଛୁ ଆୱାରନେସ୍ ହଉ। ଯେମିତି ମୁଁ ବି ବହୁତ ଭାଇମାନଙ୍କୁ ଏବେ ଆମ ଏରିଆର ଏଇ ଝଟକା ବିଷୟରେ ଜଣେଇ ସାରିଲି। ତେଣୁକରି ଗଭର୍ଣ୍ଣମେଣ୍ଟର ତ ଅଫିସର ମାନେ ଆସନ୍ତି ନାହିଁ, ବହୁତ କମ୍ ରେୟାର ଆସନ୍ତି। କିନ୍ତୁ ସେମିତି କିଛି ଗଭର୍ଣ୍ଣମେଣ୍ଟରୁ ଆମେ ସାହାଯ୍ୟ ନେଇପାରିନୁ। ଆପଣ ମୋଟାମୋଟି ଏତେ ବଢ଼ିଆ ଚାଷ କରୁଛନ୍ତି, ପାଖାପାଖି 12-15 ବର୍ଷ ହେଲାଣି ଚାଷ କଲେଣି ନା ବେଶୀ କଲେଣି? ହଁ, ହାରାହାରି ଚାଷଟା ମୋର ତ 10 ବର୍ଷ ହେଲାଣି, କିନ୍ତୁ ଫୁଲ୍ ଚାଷ ଆରମ୍ଭ 3 ବର୍ଷ ହେଲା। ପ୍ରଥମ ଅଳ୍ପ ଅଳ୍ପ କରୁଥିଲୁ, ଏବେ କିଛି ଚାଷୀ ଭାଇଙ୍କ ସହିତ ମିଶି ସାଙ୍ଗ ହୋଇ ବେଶୀ କରୁଛୁ। ଆପଣଙ୍କୁ ଦେଖିକି କିଛି ପାଖାପାଖି ଚାଷୀ ଉତ୍ସାହିତ ହେଉଛନ୍ତି? ହେଉଛନ୍ତି, କାରଣ ଆଗରୁ ଦେଖୁଥିଲି ଧାନ ଚାଷ କେହି କରିବା ପାଇଁ ନାରାଜ ଥିଲେ। ତେଣୁକରି ବର୍ତ୍ତମାନ ଦେଖୁଛୁ ଆମେ କରିଛେ, ଆମ ସାଇଡ଼ରେ ଆଉ ଜଣେ କରିଛନ୍ତି, ଗାଁ ମୁଣ୍ଡରେ ବି ଆଉ ଦୁଇ ଚାଷୀ ବାହାରିଛନ୍ତି, ସେମାନେ ମଧ୍ୟ କରୁଛନ୍ତି। ଆପଣ ଖରାଦିନ ଧାନ ସାଙ୍ଗରେ ପରିବା, ବର୍ଷା ଦିନ ଧାନ ସାଙ୍ଗରେ ପରିବା, ସବୁ ଜିନିଷ କରୁଛନ୍ତି? ହଁ, କରୁଛେ। ବର୍ଷା ଦିନେ ବି କରୁଛେ, ଖରା ଦିନେ ବି ଆପଣ କରୁଛେ। ପାଖାପାଖି କେତେ ଜଣ ଚାଷୀ ମିଶିଲେଣି? ଆମେ ହାରାହାରି ବର୍ତ୍ତମାନ ତ ଅଛୁ 15 ଚାଷୀ, ଆଉ ପ୍ରାୟ ଗାଁର ଆଉ 50 ଚାଷୀ ମଧ୍ୟ ଅଛନ୍ତି। ସେମାନେ ମଧ୍ୟ ଆସନ୍ତି, ବୁଲନ୍ତି, ବସିକି ଭଲରେ କଥା ହୁଅନ୍ତି ଆଉ ଆପଣ ଖୁସି ହୁଅନ୍ତି। ଆପଣ କ'ଣ ମେସେଜ ଦେବାକୁ ଚାହିଁବେ ଆଜିକାଲିର ଚାଷୀ, ସରକାରୀ ଅଫିସର ଆଉ ସରକାରଙ୍କୁ? ଆମେ ମେସେଜ ଦେବା ପାଇଁ, ଆମର ତ ବଡ଼ ସମସ୍ୟା ରୋଗ ପୋକ। ରୋଗ ପୋକକୁ କଣ୍ଟ୍ରୋଲ କରିବାକୁ ହେଲେ ଆୱାରନେସ୍ ଏବଂ ସିଷ୍ଟମ୍ ୱାଇଜ୍ ଯିବାକୁ ପଡ଼ିବ। କେମିତି ଏବେ ପୋକ ବହୁତ ଚାଲାକ ହେଇଗଲେଣି, ଆଉ ଏବେ ପୋକଙ୍କୁ ମାରିବା ପାଇଁ ରାସାୟନିକ ପଦ୍ଧତି ବି ଆବଶ୍ୟକ। ଆମେ ତ ଜୈବିକ ପଦ୍ଧତିରେ ଚାଷ କରୁଛୁ, ନିମ ପତ୍ର ଏଇସବୁ ୟୁଜ୍ କରୁଛୁ, ତଥାପି ସେମାନେ ଏତେ ଚାଲାକ ହେଇଗଲେ ଆମ ଅଫିସରମାନଙ୍କ ଭଳିଆ, ତାଙ୍କୁ ଦମନ କରିବାକୁ ହେଲେ ରାସାୟନିକ ବିଷ। କିନ୍ତୁ ତାର ଆମକୁ କେହି ଆମକୁ ଆୱାରନେସ୍ ଅଫିସରମାନଙ୍କ ଦ୍ୱାରା ହେଇପାରୁନି। ଆମେ ଅଫିସର ବିରୁଦ୍ଧରେ କହିବାକୁ ବି ଚାହୁଁନି, କିନ୍ତୁ ସେଇ ଜିନିଷଟା ହେଲେ ଆମେ ଭାବୁଛେ ଆମେ ରୋଗ ପୋକ ଦମନ କରିପାରିବୁ। ଆଉ ଆପଣ ଚାଷୀମାନଙ୍କୁ କ'ଣ କହିବେ? ଚାଷୀମାନଙ୍କୁ ତ ମୁଁ କହିମି, ସମସ୍ତେ ଆଗେଇ ଆସ। ଆଉ ଚାଷ ପରିସ୍ଥିତି ଏମିତି ଆସିବ, ମୁଁ ଭାବୁଛି ଆଜିର ତାରିଖର ଦିନେ ଖାଦ୍ୟ ସଙ୍କଟ ଏତେ ଦେଶରେ ଦେଖାଦେବ, ଆମ ପାଖରେ ସବୁ ଥାଇ ଥିବ କିନ୍ତୁ ଖାଦ୍ୟ ପାଉନଥିବା। କିନ୍ତୁ ଦେଖନ୍ତୁ, ଏତିକି ଚାଷ ହେଇଛି, କେତେ ଜମି ଖାଲି ପଡ଼ିଛି। ତା ଗଭର୍ଣ୍ଣମେଣ୍ଟର ସାହାଯ୍ୟ ସହାନୁଭୂତି ଯଦି ରହିବ, ଏ ଚାଷୀମାନଙ୍କୁ ଆୱାରନେସ୍ କରାଇବେ। ଆଉ ମୁଁ ମଧ୍ୟ ଚାହୁଁଛି ମୋ ଚାଷୀ ଭାଇମାନେ ସମସ୍ତେ ମୋ ସହିତ ଚାଷ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆପଣଙ୍କ ସାଙ୍ଗରେ ଦେଖା ହେଇକି ବହୁତ ସୁନ୍ଦର ଲାଗିଲା। ଧନ୍ୟବାଦ ତାରିଣୀ ବାବୁ। ଆଜ୍ଞା, ନମସ୍କାର।